ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ଖାଇବାର ଅଛି ପଖାଳ ଭାତ, ଧଣୀ ଶୁଖୁଆ ଭଜା, ଆଳୁ ଭଜା, ବଢ଼ି ଆଉ ମଟା ଆଳୁ ସନ୍ତୁଳା। ଆସନ୍ତୁ ଆଜି ଆମ ସ୍ୱାମୀଙ୍କର ମୋର ସାଙ୍ଗ ହେଇ ଖାଇବା। ଭାତ ଖାଇବୁ, ମୋବାଇଲ ନେଇ ଯା, ନେ ମୋବାଇଲ ନେ, ଆ ମୋବାଇଲ ନେଇ ଯା, ଆ ମୋବାଇଲ ନେଇକି ଭାତ ଖାଇବା। ଏଇପଟରେ ବୋ, ଏଇପଟରେ ବୋ, ଏଇପଟରେ ଏଇଠି ବୋ, ଏଇଠି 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 ବୋ, ଏଇଠି ହଁ ସେଇଠି ବସ, ସେଇଠି ବସ, ଭାତ ଖାଇ ବସ। ଖାଅ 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 ଖାଅ, ପଖାଳ ଖାଅ। କଣ ଖାଉଛ ସେଇଟା? ଏଇଟା କଣ? ବଡି ହୁଁ ନୁହ, ବଡି।